ଆପଣ ମାନେ ଜାଣିଥିବେ ଆଜି ବିଜୟା ଦଶମୀ, ସେଇ ଉଦ୍ଦେଶ୍ୟରେ ମୁଁ ଏଇ ସ୍ୟାଣ୍ଡ ଆନିମେସନ୍ଟି କରିଛି। ସାରା ଦେଶ ବିଜୟା ଦଶମୀ ଆଜି ପାଳନ କରୁଛି। ଆମେ ସମସ୍ତେ ଜାଣିଛନ୍ତି ଏଇ ଦିନରେ ରାମ ରାବଣଙ୍କୁ ବଧ କରିଥିଲେ ଏବଂ ମାଆଙ୍କର ଦଶମୀ ପୂଜା ପାଳନ କରାଯାଏ। ଏଥିରେ ମୁଁ ମୋ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ଜଣାଇବା ପାଇଁ ଚାହିଁଛି ଯେ ଏଇ କରୋନା ରୂପୀ ରାବଣଙ୍କୁ ରାମ ଆଜି ବଧ କରନ୍ତୁ ଏବଂ ଆମ ଦେଶ ତଥା ପୃଥିବୀକୁ କରୋନା ଦାଉରୁ ଶ୍ରୀରାମ ରକ୍ଷା କରିବେ।